ମୋତେ ବହୁତ ଧାଇଁକି ଗଣ୍ଠେଇ ଗଲେ ପାଟି ଶୁଭିଲା ବୋଲି ବାରିଆଡ଼ୁ ଗଲା ବେଳକୁ ଆମ ଘର ପାଖ ପ୍ରଭାତ ପଦିଆ ପ୍ରଶାନ୍ତ ପ୍ରମୋଦ ବାପା ପୁଅ ଚାରି ଜଣ ଗୋଟେ ବଡ଼ ଖଣ୍ଡାଟେ ତା ହାତରେ ଥିଲା ସେ ହାଣୁଥିଲା ବାପା ପଡ଼ିଥିଲେ ତଳେ ବୋଉ ତାକୁ ଅଟକାଉଥିଲେ ବୋଉଙ୍କୁ ଫାଡ଼ିଦେଲେ ଯେ ବୋଉ ପଡ଼ିଗଲେ ମୁଁ ଅଟକିଲା ବେଳକୁ ମୋତେ ଆଣିଦେଲା ହଁ ମୁଁ କିଛି ଜାଣିନି ମୁଁ ଜାଣିନି କିଛି ମୁଁ ଥିଲି କଟକ ଶୈଳବେଳ ହଷ୍ଟେଲରେ ବିଇଡି କରୁଛି ମୁଁ ଆସିଥିଲି ଘରକୁ ଦୁଇ ଦିନ ହେଲା ମୁଁ ଜାଣିନି କ'ଣ ଘଟଣା ହେଇଛି ସମୟ ଥିଲା ସକାଳ ଛଅଟା ଘର ଭିତରକୁ ପଶି ଆସିଲେ ଚାରିଜଣ ହାତରେ ଥିଲା ତାଙ୍କର ଖଣ୍ଡା ଆଉ ମାରଣାସ୍ତ୍ର ତାକୁ କିଛି କହିବା ଆଗରୁ ଚୋଟ ପରେ ଚୋଟ ମାରି ଚାଲିଥିଲେ ହଁ ଦର୍ଶକ ବନ୍ଧୁ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ଥାନାରେ ଥିବା ସୁରେନ୍ଦ୍ରପାଟଣା ମୁଣ୍ଡିଆ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଛି ଏଥିରେ ଦୁଇ ଜଣ ଗୁରୁତର ସହିତ ଜଣଙ୍କର ମୃତ୍ୟୁ ଘଟିଛି ସୂଚନା ଅନୁସାରେ ତିଗିରିଆ ଥାନା ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତରେ ଥିବା ସୁରେନ୍ଦ୍ରପାଟଣା ଗାଁରେ ଚିନ୍ତାମଣି ବେହେରାଙ୍କୁ ସେହି ଗାଁର ଗୋଟିଏ ପରିବାରର ଚାରିଜଣଙ୍କ ହାତରେ ମାରଣାସ୍ତ୍ର ଧରି ସକାଳେ ଛଅଟା ବେଳେ ଘର ଭିତରେ ପଶି ଆସିଲେ ଏବଂ ଚିନ୍ତାମଣି ବେହେରାଙ୍କୁ ଚୋଟ ପରେ ଚୋଟ ମାରି ଚାଲିଥିଲେ ଏହାକୁ ବିରୋଧ କରିଥିଲେ ତାଙ୍କର ଧର୍ମପତ୍ନୀ ଓ ତାଙ୍କର ଏକମାତ୍ର ଝିଅ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସୂଚନା ଅନୁସାରେ ଗ୍ରାମବାସୀମାନେ ସେମାନଙ୍କୁ ଆଠଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସେମାନଙ୍କ ଭିତରୁ ଚିନ୍ତାମଣି ବେହେରାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ ତାଙ୍କର ଧର୍ମପତ୍ନୀ ଓ ଝିଅଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଖବର ପାଇ ତିଗିରିଆ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ବ୍ୟୁରୋ ରିପୋର୍ଟ ପିକେ ନ୍ୟୁଜ୍